ପିଲାମାନେ ଆଜିର କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ ଓ ସୁଅଭିନନ୍ଦନ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ବାୟୁମଣ୍ଡଳ ବିଷୟରେ। ପିଲାମାନେ ତେବେ ଆସ ଆଜି ଆମେ ଜାଣିବା ବାୟୁମଣ୍ଡଳର ଗଠନ, ବାୟୁମଣ୍ଡଳର ବିଭିନ୍ନ ସ୍ତର, ବାୟୁମଣ୍ଡଳର ବିଭିନ୍ନ ଉପାଦାନ ଓ ଏହାର ଆବଶ୍ୟକତା ସମ୍ବନ୍ଧରେ। ପିଲାମାନେ ତୁମେମାନେ ଜାଣିଛ ଜୀବଜଗତ ତିଷ୍ଠି ରହିବା ପାଇଁ ବାୟୁମଣ୍ଡଳ ଅତି ଗୁରୁତ୍ୱପୂର୍ଣ୍ଣ। ବାୟୁମଣ୍ଡଳ ବିନା ଜୀବଜଗତ ତିଷ୍ଠି ରହିବ ନାହିଁ। ଆମ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ। ଆଚ୍ଛା ପିଲାମାନେ କହିଲ, ଆମେ ବାୟୁମଣ୍ଡଳରୁ ଶ୍ୱାସକ୍ରିୟାରେ କେଉଁ ବାୟୁ ଗ୍ରହଣ କରିଥାଉ? ଅମ୍ଳଜାନ। କ'ଣ ଗ୍ରହଣ କରିଥାଉ? ଅମ୍ଳଜାନ। ବାୟୁମଣ୍ଡଳ ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରିଥାଏ। ଫଳରେ ଆମର କ'ଣ ହୁଏ ନା ଆମେ ଅସହ୍ୟ ଶୀତ ଦାଉରୁ ରକ୍ଷା ପାଇଥାଉ। ପିଲାମାନେ ଏବେ ଆସ ଆମେ ବାୟୁମଣ୍ଡଳର ଗଠନ ସମ୍ବନ୍ଧରେ କିଛି ଜାଣିବା। ଆମେ ଜାଣିଛେ ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥ ମିଶ୍ରଣରେ ବାୟୁମଣ୍ଡଳ ଗଠିତ। ସେଗୁଡ଼ିକ ମଧ୍ୟରୁ ଯବକ୍ଷାରଜାନ ଏବଂ ଅମ୍ଳଜାନ ଏହାର ମୁଖ୍ୟ ଉପାଦାନ। ଆର୍ଗନ୍, ଅଙ୍ଗାରକାମ୍ଳ, ହିଲିୟମ୍ ଓ ଉଜାନ ଭଳି ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ରହିଥାଏ। ଏହା ବ୍ୟତୀତ ଆଉ କ'ଣ ରହିଥାଏ ନା ଜଳୀୟ ବାଷ୍ପ, ଧୂଳିକଣା ଅଳ୍ପ ପରିମାଣରେ ରହିଥାଏ। ପିଲାମାନେ ତେବେ ଆସ ଜାଣିବା ବାୟୁମଣ୍ଡଳର କେଉଁ ଗ୍ୟାସ୍ କେତେ ପରିମାଣରେ ରହିଛି? ଯବକ୍ଷାରଜାନ। ବାୟୁମଣ୍ଡଳରେ ସର୍ବାଧିକ 78% ଯବକ୍ଷାରଜାନ ବାଷ୍ପ ଥାଏ। ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା ଯବକ୍ଷାରଜାନକୁ ପୁଣି ଆମେ କ'ଣ କରନ୍ତି ନା ବାୟୁମଣ୍ଡଳକୁ ଛାଡ଼ି ଦେଇଥାଉ। ଆମେ ଏହାକୁ ସିଧାସଳଖ ଭାବେ ଗ୍ରହଣ କରିପାରୁ ନାହିଁ। ସେହିଭଳି ଉଦ୍ଭିଦ ଜଗତ ମଧ୍ୟ ଏହାକୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ମୃତ୍ତିକା ଏବଂ ଗଛ ମୂଳରେ ରହୁଥିବା କେତେକ ବୀଜାଣୁ ବା ବ୍ୟାକ୍ଟେରିଆ ଏହାକୁ ପରିବର୍ତ୍ତନ କରି ବୃକ୍ଷଲତାଦିଙ୍କର ଉପଯୋଗୀ କରିଥାନ୍ତି। ଏହାପରେ ଆମେ ଅମ୍ଳଜାନ ସମ୍ବନ୍ଧରେ ଜାଣିବା। ଅମ୍ଳଜାନ ବାୟୁମଣ୍ଡଳର ଦ୍ୱିତୀୟ ମୁଖ୍ୟ ଗ୍ୟାସ୍। ଜୀବଜଗତ ତିଷ୍ଠି ରହିବା ପାଇଁ ଏହା ନିତାନ୍ତ ଆବଶ୍ୟକ, କାରଣ ସମସ୍ତ ଜୀବଜଗତ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଏହାଛଡ଼ା ଶିଳାକ୍ଷୟ, ଭୂତଳ ଖଣିଜ ଗଠନ ତଥା ଦହନ ଓ ଜାରଣ ପ୍ରକ୍ରିୟାରେ ସହାୟକ ହୋଇଥାଏ। ପିଲାମାନେ ଏବେ ଆସ ଆମେ ଅଙ୍ଗାରକାମ୍ଳ ଗ୍ୟାସ୍ ସମ୍ବନ୍ଧରେ ଜାଣିବା। ଆମେ ଜାଣିଛେ ବୃକ୍ଷଲତାଦି ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ବ୍ୟବହାର କରନ୍ତି। ଆଉ ବାୟୁରେ ଅଙ୍ଗାରକାମ୍ଳ ବାଷ୍ପ ଅତି କମ୍ ପରିମାଣରେ ଥାଏ। ବାୟୁରେ ଅଙ୍ଗାରକାମ୍ଳ 0.03% ରହିଛି। ପିଲାମାନେ ଆମେ ଜାଣିଛନ୍ତି ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ଆବଶ୍ୟକ ପରିମାଣରେ ଥିଲେ ଆମ ପାଇଁ ଉପଯୋଗୀ ହୋଇଥାଏ। କିନ୍ତୁ ଏହାର ପରିମାଣ ଆବଶ୍ୟକତା ଠାରୁ ଅଧିକ ହୋଇଥିଲେ ଏହା ଆମ ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଏହି ଗ୍ୟାସ୍ ସୌରରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ ଏହା ଧରି ରଖିପାରେ। ଫଳରେ ବାୟୁମଣ୍ଡଳର ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ଆଉ ପ୍ରାଣୀ ଜଗତ ତିଷ୍ଠି ରହିବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଆମେ ଜାଣିଛନ୍ତି ଆଜିକାଲି କ'ଣ ହେଉଛି ନା ଅଧିକ କଳକାରଖାନା ଓ ଯାନବାହନ ଚଳାଚଳ ଯୋଗୁଁ କୋଇଲା, ପେଟ୍ରୋଲିୟମ ଆଦି ଜାଳେଣୀ ଅଧିକ ଦହନ ହେଉଛି। ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ମାତ୍ରା ବଢ଼ି ବଢ଼ି ଚାଲିଛି। ଏହାର ପ୍ରଭାବରେ ବାୟୁମଣ୍ଡଳର ଉଷ୍ଣତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଆମ ଚତୁଃପାର୍ଶ୍ୱରୁ ଅରଣ୍ୟ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ବାୟୁମଣ୍ଡଳୀୟ ଉଷ୍ଣତା ବୃଦ୍ଧି ପରିବେଶ ଉପରେ ପ୍ରଭାବ ପକାଇଥାଏ। ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ପରିମାଣର ଜଳୀୟ ବାଷ୍ପ ଓ ଧୂଳିକଣା ଥାଏ। ମେଘ ସୃଷ୍ଟି ତଥା ପାଣିପାଗକୁ ପ୍ରଭାବିତ କରିବାରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ଏବେ ଆସ ଆମେ ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ଜାଣିବା ଆଉ ସେ ବିଷୟରେ ଆଲୋଚନା କରିବା। ସମୁଦ୍ର ପୃଷ୍ଠର ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ 5 ଗୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ହେଲା ନା ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର,
थर्मोस्फियर एवं एक्सोस्फियर। प्रथमे आमे ट्रोपोस्फियर संबंध में जानिबा। ट्रोपोस्फियर हेउची वायुमंडलर सर्वनिम्न स्तर। यह स्तरटी पृथ्वी को लगी रही। यार हाराहारी उच्चता प्राय 12 किलोमीटर। तेबे मेरु अंचल यार उच्चता प्राय 8 किलोमीटर एवं विषुव अंचल प्राय 16 किलोमीटर अटे। जीवजगत यह स्तरटी सबुठारु गुरुत्वपूर्ण। जलवायु और पाणीपाग संबंधी समस्त घटनावली तथ्य यथा वृष्टिपात, तुषारपात, कुहुड़ी, कुआपत्थर वृष्टि आदि यही स्तर ही घटी थाए। ट्रोपोस्फियर उपरकू स्ट्राटोस्फियर अवस्थित। यह प्राय 50 किलोमीटर उच्चता पर्यंत व्यापी रही। विश्ववृत्त तुलन में मेरु अंचल यह स्तर विस्तार अधिक अच्छी। यह स्तर धूलिकणा और जलीय बाष्प न थाए। तेणु मेघ बा जलवायु संबंधी घटना एठारे संगठित हुए ना। किंतु विमान चलाचल यह एक अनुकूल स्तर। यह स्तर निम्नांश ओजोन गैस रही। यह आमको सूर्य ठारू आसुथुबा क्षतिकारक रश्मि प्रभाव रक्षा करिथाए। स्ट्राटोस्फियर उपरकू मेसोस्फियर अवस्थित। यह प्राय 80 किलोमीटर उच्चता पर्यंत व्यापी रही। यह स्तर उच्चता वृद्धि सह तापमात्रा ह्रास पाई थाए। थर्मोस्फियर यही स्तर 80 किमी ठारू वायुमंडल शेष पर्यंत विस्तृत थाए। यही स्तर उच्चता वृद्धि सह तापमात्रा अत्यधिक वृद्धि पाई थाए। यही स्तर निम्न भागरे आयन कणिका गुड़िक घनीभूत होई रही थांती। तेणु यही निम्नांश को आयनोस्फियर कहुए। यह प्राय 80 रु 400 किलोमीटर उच्चता पर्यंत विस्तृत। आयनोस्फियर जोगु दूरस्थान को बेतार तरंग प्रसारण संभव होता है। वायुमंडलर बाह्य स्तरटी एक्सोस्फियर। एठारे वायु अति पतला हिलियम और उजान भली हालुका गैस यह स्तर रही अछि। आजिर कालांशरे आमे केउं विषय आलोचना कले तार मुख्यांश गुड़िक आउ थरे देखि नबा। आजिर कालांश एठारे रखुछि। धन्यवाद।